শ্রীমদ্ভাগবত। ও নমো ভগবতে বাসুদেবায়। শ্রীমদ্ ভাগবত সপ্তম স্কন্ধ দশম অধ্যায়। প্রহ্লাদে অনুগ্রহ করি অন্তর হেলে দৈত্যারি। প্রসঙ্গে ময় বদ্ধ কথা দশম অধ্যায়ের ব্যবস্থা। নারদ উবাচ বিষ্ণুর বরলোভ শুনি মনে বিচারে ভক্তমণি। ভক্তি যোগকু বিঘ্ন প্রায়ে মণি প্রহ্লাদ কলা ভয়ে। হসি নৃসিংহ মুখ চাহি ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ ଭୋନାଥ ଶୁଣ ଚକ୍ରଧର ବର ପ୍ରସଙ୍ଗେ ମୋର ଡର। କାମେ ଆସକ୍ତ ପ୍ରାୟ ମଣି ବର ଯାଚିଲୁ ଚକ୍ରପାଣି। ସ୍ୱଭାବେ କାମେ ମୁଁ ଆସକ୍ତ ବର ଲୋଭରେ ମୋହୁଚିତ। ମୋହର ମନ ତୋର ପାଦେ ତୁମତେ ନ କଳ୍ପ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବେ ସଂସାରେ। କାମେ ଭ୍ରମାଇ ଭୃତ୍ୟ ଚିତ ଜାଣଇ ଭକ୍ତ କିୟ ଭକ୍ତ। ସଂସାର ବୀଜ ହୃଦେ ଗ୍ରନ୍ଥି ତେଣେ ଭ୍ରମାଉ ମୋର ମତି। ସେ କଥା ଭଲେ ଜାଣି ମୁହିଁ ଏଣୁ ଅନ୍ୟଥା ନ ଘଟଇ। ତୋତେ ଆରାଧି ପ୍ରାଣୀ ଯେବେ ତୋର ଆଶିଷ ଚିତେ ଭାବେ। ଭୃତ୍ୟ ଲକ୍ଷଣ ତ ନ ଜାଣି ଯେ ଆତ୍ମାହିତ ନ ପ୍ରମାଣି। ବଣିକ ସ୍ୱଭାବ ତାହାର ସେ କାହିଁ ତରିବ ସଂସାର। ସେ ଭୃତ୍ୟ ଇଷ୍ଟ ଆଶା କରେ ଭୃତ୍ୟ ନ ବୋଲିବ ତାହାରେ। ଯେ ସ୍ୱାମୀ ପଣି ଇଷ୍ଟ ଦେଇ ତା ସ୍ୱାମୀ ପଣ ରହେ କାହିଁ। ନିଷ୍କାମ ଭକ୍ତ ମୁହିଁ ତୋର ତୁ ନାଥ ଭକତ ସୁଦର। ରାଜାର ସେବକ ଯେ ସନେ ପଞ୍ଚଇ ଆଜ୍ଞା ଅଲଙ୍ଘନେ। ତଥାପି ତୋର ଦୋଷ ଅର୍ଥେ ତୋ ବାକ୍ୟ ପାଳିବା ଉଚିତେ। ମାଗଇ ବର ତୋର ପାଦେ ଯେମନ୍ତେ ନ ପଡ଼େ ପ୍ରମାଦେ। ହେମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ। ଯେ କାମ ମୋର ହୃଦେ ରହି ବୃକ୍ଷ ପ୍ରରୁହ ପ୍ରାୟ ହୋଇ। ପତ୍ର କୁସୁମ ଫଳ ଯେତେ ମୂଳ ସଙ୍କୁଳେ ଜଡ଼େ ଚିତେ। ସେ ବୃକ୍ଷ ହୃଦରେ ନ ରହୁ ନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ଶ୍ରୁତି ଆତ୍ମା ସ୍ୱଧର୍ମ ଧୃତି ମତି। ଲାଜ ସମ୍ପଦ ତେଜ ଜ୍ଞାନ ସତ୍ୟ ସନ୍ତୋଷ ବ୍ରତମାନ। ଯେ କାମେ ସର୍ବନ ସନ୍ତି ସେ କାମୁ ରଖ ଦାସରଥି। କାମ ସଂକଳ୍ପ ଯେତେ ଥାଇ ଯେ ଜନ୍ମେ ପ୍ରାଣୀ ତା ମୁଞ୍ଚଇ। ସେ ଜନ୍ମେ ମିଳେ ତୋ ସମୀପେ ତୋ ସମେ ଐଶ୍ୱର୍ଯ୍ୟ କଳ୍ପେ। ନମୋ ପୁରୁଷ ମହାତ୍ମନ ନୃସିଂହ ରୂପୀ ଭଗବାନ। ତୁ ବ୍ରହ୍ମ ପରମାତ୍ମା ତୁହି ତୁ ହରି ତୋତେ ମୁଁ ନମଇ।
ଏମନ୍ତେ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ବାଚ ଏକାନ୍ତ ଭକ୍ତ ଯେ ମୋହର, ଏ ନିଶ୍ଚେ ତାହାର ବ୍ୟବହାର। କେବେ ମୋ ଆଶିଷ ନ କଳ୍ପେ, ଯେ ଭୋଗ ଇହ ପରଲୋକେ। ତୋର ସଦୃଶ ଭକ୍ତ ଯେତେ, ନିଷ୍କାମୀ ଅଛନ୍ତି ଜଗତେ। ତୁ ଏବେ ମୋର ବୋଲ କର, ଏ ଯେତେ କାଳ ମନ୍ୱନ୍ତର। ଦୈତ୍ୟ ସଂକୁଳ ମଧ୍ୟରେ ରହି, ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁ ମୋତେ ସର୍ବଭୂତେ ଭଜ, ଯଜ୍ଞ ଈଶ୍ୱର ରୂପେ ପୂଜ। କର୍ମ ବିନାଶୀ ଯୋଗ ବଳେ, ସାଧଏ ଅବନି ମଣ୍ଡଳେ। ଶରୀର ଛାଡ଼ି କାଳ ବଳେ, ପଶିବୁ ମୋ ପାଦ କମଳେ। ତୁ ଯେତେ ସ୍ତୁତି କଲୁ ମୋତେ, ସଂସାର ତାରଣ ନିମନ୍ତେ। ରଜନୀ ଅନ୍ତେ ପ୍ରାତ କାଳେ, ଆନନ୍ଦେ ହୃଦୟ ନିଶ୍ଚଳେ। ଯେ ମୋତେ ସ୍ମରିବେ ତୋ ସଙ୍ଗେ, ପାପ ନ ରହୁ ତାଙ୍କ ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ, ତକ୍ଷଣେ ହୋଇବ ବିନାଶ। ଏମନ୍ତେ ନର ହରିବାକେ, ଅସୁର ପୁତ୍ର ମନ ସୁଖେ। ପ୍ରହ୍ଲାଦ କର ଯୋଡ଼ି ପୁଣ, କହେ ନୃସିଂହ ଅଗ୍ରତେଣ। ପ୍ରହ୍ଲାଦ ଉବାଚ ଶୁଣ ହେ ପ୍ରଭୁ ଭଗବାନ, ସକଳ ଭୂତେ ତୋର ସ୍ଥାନ। ତୁ ବରଦାତାଙ୍କ ଈଶ୍ୱର, ପିତାର ଅର୍ଥେ ମାଗେ ବର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ସେ ନ ଜାଣି। ତୋତେ ନିନ୍ଦିଲା କୋପ ମନେ, ବୋଲେ ଈଶ୍ୱର ମୁଁ ଭୁବନେ। ଭ୍ରାତ ମରଣୀ କୋପ ବହି, ତୋହର ମହିମା ନିନ୍ଦଇ। ତୋ ଭକ୍ତ ବୋଲି କରି ମୋତେ, କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଧର, ଓ ନାଥ ମାଗେ ଏହି ବର। ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର, ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ, ଅଙ୍ଗେ ଦୂରିତ ନର ହଇ। ଏମନ୍ତ ଶୁଣିତା ବଚନ, କହନ୍ତି ପ୍ରଭୁ ଭଗବାନ। ଶ୍ରୀ ଭଗବାନ ଉବାଚ କଶ୍ୟପ ମରିଚି ବିଧାତା, ସହିତେ ଉଦ୍ଧରିଲୁ ପିତା। ଅପର କଳ୍ପେ ପିତୃ ଯେତେ, ସର୍ବେ ପବିତ୍ର ତୋ ଚରିତେ। ତାହାଙ୍କ କୋଳେ ତୋର ଜନ୍ମ, ତୁ ପୁତ୍ର ସକଳ ପାବନ। ମୋର ଭଗତ ଯହିଁ ଥାନ୍ତି, ସମଦରସି ଶାନ୍ତମତି। ଜଗତେ ସାଧୁ ସେ ବୋଲାନ୍ତି, ପତିତେ ପବିତ୍ର କରନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନିଚେ ଦେହ ବହି। ମୋହର ଭାବେ ନିତ୍ୟ ଥାନ୍ତି, ନିଷ୍କାମ ଭାବେ ମୋତେ ଚିନ୍ତି। ଯେ ପୁଣି ଥାନ୍ତି ତାଙ୍କ ପଛେ, ସେ ମୋର ଭକତ ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟେ ସାର, ମହିମା ବନିଲୁ ମୋହର। ଏଣୁ ତୁ ବୈଷ୍ଣବ ବର, ମୋର ବଚନ ଏବେ କର। ମୋର ଭକତ ଜନ ଯେତେ, ଯତ୍ନ କରନ୍ତି ପିତୃ ଅର୍ଥେ। ପୁତ୍ର ସ୍ୱଧର୍ମ ଏବେ ଭାର, ପିତାଙ୍କୁ ପ୍ରେତୁ କର ପାର। ମୋ ଅଙ୍ଗ ସ୍ପର୍ଶରୁ ତୋ ତାତ, ସ୍ୱଭାବେ ହୋଇବ ମୁକତ।
ବେଦବାଦୀଙ୍କ ବାକ୍ୟ ଅର୍ଥେ ତର୍ପଣ କର ପିତୃ ଅର୍ଥେ ମୋ ପାଦେ ମନ କର ସ୍ଥିର ପିଣ୍ଡେ ତୁ ପିତାଙ୍କୁ ଧର। ନାରଦ ଉବାଚ ନୃସିଂହ ଆଜ୍ଞା ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ ଆନନ୍ଦେ ଦାନବର ବଳା ପିତୃତର୍ପଣ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦର ଅଭିଷେକେ କ୍ଷିତି ମଣ୍ଡଳେ କଲେ ରାଜା ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ସେ ବିଧାତା ସର୍ବଦେବଙ୍କୁ ଘେନି ସଙ୍ଗେ ମିଳିଲେ ନରସିଂହ ଆଗେ ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟେ ସ୍ତୁତି କରେ। ବ୍ରହ୍ମା ଉବାଚ ଭୂଦେବ ଦେବଙ୍କର ବର ଅଖିଳ ଲୋକ ସୃଷ୍ଟି କର ଭୂତ ଭାବନ ପୂର୍ବ ବିଧି ତୁ ନାଥ କରୁଣା ବାରିଧି ଲୋକ ସନ୍ତାପିଏ ଅସୁର ଓ ନାଥ କଲୁ ତୁ ସଂହାର ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟ ମୃତ୍ୟୁ ନାହିଁ ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ ତୁ ନାଥ ତାହାକୁ ସଂହାରି ରଖିଲୁ ବେଦ ମାର୍ଗ ଶିରି ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭଗତ ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଧରି ଏ ନରସିଂହ ରୂପ ତୁର ଧ୍ୟାନେ ଚିନ୍ତିବେ ଯେତେ ନର ସେ ସର୍ପ ସଙ୍କଟୁ ତରିବେ ସ୍ମରଣେ ମରଣ ଜିଣିବେ ହେମନ୍ତେ ବ୍ରହ୍ମାର ସ୍ତବନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ବାଚ ଶୁଣ ବିଧାତା ମଉତର ତପସନ୍ତୋଷେ ଯେ ବାବର ନ ଦେବୁ ଅସୁରଙ୍କ ମଧ୍ୟେ ତପସମାଧି ଯୋଗ ସାଥି ଦୁଷ୍ଟ ପ୍ରାଣୀ କି ବରଦାନ ସର୍ପକୁ ଜହ୍ନେ କ୍ଷୀର ପାନ। ନାରଦ ଉବାଚ ବ୍ରହ୍ମାଙ୍କୁ ବୋଧିଏ ବଚନ ସେ ସ୍ଥାନୁ ହେଲେ ଅନ୍ତର୍ଧାନ ତକ୍ଷଣ ଗଲେ ନିଜ ପୁରୀ ବ୍ରହ୍ମା ପୂଜିତ ନର ହରି ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତୋଷମଣି ଶିରେ ବନ୍ଦିଲା ବ୍ରହ୍ମା ପାଦ ଭକ୍ତିରେ ହୋଇ ଗଦ ଗଦ ଶଙ୍କର ପ୍ରଜାପତି ଗଣି ନମିଲା ଦେବଙ୍କ ଚରଣୀ ସନ୍ତୋଷ ହୋଇ ପଦ୍ମଜୋନି ସଙ୍ଗେ ଶପଥ ଋଷି ଘେନି ପ୍ରହ୍ଲାଦେ ସ୍ଥାପି ରାଜପଦେ ଦୈତ୍ୟ ଦାନବଙ୍କର ମଧ୍ୟେ ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରି ଜଣେ ଜଣେ ପୂଜିଲା ବ୍ରହ୍ମାଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ ଅସୁର ପୁତ୍ରେ ସୁପୂଜିତେ
সর্বে পরমানন্দ চিতে স্বস্থানে গলে দেবগণ এবে হো ধর্ম সুত শুণ জয় বিজয় বেনি ভাই বিষ্ণু ভুবন দ্বারে থাই ব্রহ্মা কুমর সাপ ফলে জন্ম লভিলে দিতি কোলে বৈরি ভাব হরি পাদে করিল ভিবে মোক্ষ পদে হরির হস্তে প্রাণ দেই পুଣି জন্মিলে বেনি ভাই রাক্ষসী গর্ভে অবতার রাবণ কুম্ভকর্ণ বীর সীতা হরণী রাম বাণী প্রাণ ছাড়িলে ঘোর রণী রামচরণী চিত দেই সংগ্রামে মলে বেনি ভাই পুଣି এ ধরণী মণ্ডলে জন্ম লভিলে রাজকুলে যে দন্ত বক্র শিশুপাଳ তেজ স্বভাবে অনর্গল বৈরানু বন্ধে হরি দেহে সাজুল্য লভিলে সমূহে হেমন্তে যেতে রাজা গণে বিষ্ণু নিন্দিলে রিপু পণে অন্তে পাইলে বিষ্ণু গতি কীট যে সনে পেশ শ্রুতি যে প্রাণী হেমন্তে ভজই হরি ভকতি দৃঢ়ে বহি ସେହି ପ୍ରକାରେ ଲଭେ ଗତି ଯେନେ ଚୈତ୍ୟ ଆଦି ନୃପତି ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର ଯେବେ ପୁଛିଲୁ ମୋତେ ଭାବେ ସେ ହରି ଚରିତ ପ୍ରସ୍ତାବେ ସେ ସର୍ବ ପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥା ଶକ୍ତି ମତେ ଏ କୃଷ୍ଣ କଥା ସୁଧାରସ ଆଦି ଅସୁରଙ୍କ ବିନାଶ ପ୍ରହ୍ଲାଦର ଏ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ ଜ୍ଞାନ ବିରକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ ବିଷ୍ଣୁର ସୃଷ୍ଟି ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ ଦେବଦାନବଙ୍କର ସ୍ଥାନ କେବେ ବା ହୁଏ ନୁହେଁ ଭିନ୍ନ ଅଶେଷ ବୈଷ୍ଣବ ଧର୍ମ ପ୍ରସ୍ତାବେ ବର୍ଣ୍ଣିଲୁ ଏ ମାନ କୃଷ୍ଣ ମହିମା ପୁଣ୍ୟବାଣୀ ଯେ ନର ଶ୍ରୁତି ମାର୍ଗେ ଶୁଣି ଲୋକେ କହନ୍ତି ଶ୍ରଦ୍ଧାର ସେ ସର୍ବଦୁରିତ ସେ ବିନାଶେ ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା ଅସୁରପତି ବଧବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି ସନ୍ଥ ପ୍ରବର ପୁଣ୍ୟ କଥା ଅଶେଷ ମୁନି ମଧ୍ୟ ଗୀତା ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟ ଯାନ୍ତି କୃଷ୍ଣ ପାଦେ ତୁ ଯେ ପାଣ୍ଡୁଙ୍କ କୂଳେ ଜାତ ନୃଲୋକେ ମହାଭାଗ୍ୟବନ୍ତ ଲୋକ ନିସ୍ତାରେ ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ ଯାର ମହିମା ଦେବ ଗଣେ ଲୋଡ଼ି ନ ପାନ୍ତି ବେଦ ବଣେ ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ ସେ ପ୍ରିୟ ସୁହୃଦ ତୋହର ସୋଦର ମାତୁଳ କୁମର সকল আত্মা সে পূজিত অখিল গুরু দৈবত তাহার মহিমা বর্ণনে বর বিরঞ্চি আদি জনে
ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେ ବନି ନ ପାରନ୍ତି। ମୌନେ ଭକ୍ତି ଯୋଗେ ଭଜି କେବେ ନ ପାରନ୍ତି ଖୋଜି। ସେ ବୈଷ୍ଣବ ଜନଗତି ତାପଦେ ରହୁ ମୋର ମତି। ସେ ହରି ତୋତେ ଦୟା କରୁ ତୁ ଯଶ ଜଗତେ ବିସ୍ତାରୁ। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲା ପ୍ରମାଦେ। ସେ ତୋର କରୁ ସର୍ବଶୁଭ ସର୍ବଦା ଲଭ ତାର ଭାବ। ଏ ବାଣୀ ମୁନି ମୁଖୁ ଶୁଣି କପାଳେ ଦେଇବେନି ପାଣି। ବୋଲେ ନାରଦ ମୁଖ ଚାହିଁ ଭମୁନି କର ମତେ ତ୍ରାହି। ଯୁଧିଷ୍ଠିର ଉବାଚ କହ କେବଣ କାଳେ ହରି। ଈଶ୍ୱର ତ୍ରାସ ଦୂର କରି ଅସୁର ବଳ କଲେ ନାଶ। ଯେ ହରି ଜଗତ ବିଶ୍ୱାସ। ହେମନ୍ତ ଧର୍ମ ସୁତବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁର ପଳାଇ ବିଷାଦେ ମୟ ଦୈତ୍ୟ ନିପାଦେ। କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ବୀରଗଣ। ମୟି ଦୈତ୍ୟ ତାହା ଚାହିଁ ଅସୁର ଗଣି ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୌହମୟ ଦେଖି ତ୍ରିଦଶେ କଲେ ଭୟ। ଲକ୍ଷୀ ନ ପାରି ତାକୁ ଭଲେ ତା ଗତି ଯିବା ଆସିବାରେ। ବିତର୍କୀ ନହେ ପରିଚ୍ଛଦ ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟ ଗଣେ ଦେବଙ୍କୁ ଆବୋରିଲେ ରଣେ। ତିନି ଭୁବନ ଲୋକ ଶିରି ନାସନ୍ତି ବୈର ସୁମରି। ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ତ୍ରିଲୋଚନ ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ରହି ଅଲକ୍ଷିତେ ପ୍ରଜା ନାସିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ଦୋଷ ମନ ବୋଲନ୍ତି ମଧୁର ବଚନ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ହେମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ଶର ସନ୍ଧାନେ ସେ ବିମାନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଜ ତେଜୋମୟ ପ୍ରକାଶେ ସୂର୍ଯ୍ୟ ରଶ୍ମି ପ୍ରାୟ। ଅଦୃଶ୍ୟ ପୁର ଦୃଶ୍ୟ ହୋଇ ଭେଦିଲା ଅସୁରଙ୍କ ଦେହେ। ଶିର ହୃଦୟ କର ଛିଡ଼ି ପଡ଼ିଲେ ମହି ତଳେ ମାଡ଼ି। ଜୀବନ ଛାଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ସର ଘାଏ। ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ଦୟା। ମିଳିଲା ଅସୁର ସମୀପେ ପ୍ରକ୍ଷେପ କଲା ସୁଧା କୂପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ପୁରେ ପ୍ରବେଶ ତତକ୍ଷଣ
ଦେଖି ଡରିଲେ ଦେବଗଣ। ଯୁଝନ୍ତି ନାନା ଶସ୍ତ୍ର ଘେନି, ଶବଦେ କମ୍ପଇ ମେଦିନୀ। ଭଏ ପଳାଇ ଦେବଗଣ, ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ। ବିମୁଖ ଦେଖିଣ ଶଙ୍କର, ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବଶ୍ଚାରୂପ କରି, କୃଷ୍ଣ ସୁରଭିରୂପ ଧରି। ବଦନ ରସ କୂପେ ଭରି, ନିଶେଷେ ପାନ କଲେ ହରି। ଯେତେ ଅସୁର ଜଗିଥିଲେ, ନିଷେଧି କେହି ନ ପାରିଲେ। ଚାହିଁ ଅସୁରଙ୍କ ବଦନ, ବୋଲଇ ମୟ ଜାତୁ ଧାନ। ଦେବ ଅସୁର କି ବାନର, କର୍ମକୁ ନୁହନ୍ତି ଈଶ୍ୱର। ଯେ କର୍ମ ଅତି ବଳିୟାର, ସେ ନ ଜାଣଇ ଆତ୍ମା ପର। ସେ ନିଶ୍ଚୟ ହାନି ଲାଭ କରେ, କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନର ହରି, ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ, ତେଜ ବିରାଜେ ଅନର୍ଗଳ। ବିରକ୍ତି ଜ୍ଞାନ ଧର୍ମ ରୁଦ୍ଧି, ଯେ ତପ ବିଦ୍ୟା କ୍ରିୟା ଆଦି। ଏ ସପ୍ତ ଗୁଣ ସପ୍ତ ତେଜ, ରଥ ସାରଥି ମହାଧ୍ୱଜ। ସାରଙ୍ଗ ଧନୁ ତ୍ରୋଣ ଶର, ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ, ଗୋବିନ୍ଦ ଦେଲେ ବିଶ୍ୱନାଥେ। ବର୍ମେ ଆଚ୍ଛାଦି ଦେହ ହର, করে ধইলে ধনুষর। ମଧ୍ୟାହ୍ନ ସମয়ে ଶଙ୍କର, ବିମାନେ ବିଜେ ରୋଷ ଭର। ଅନଳ ଗର୍ଭ ବାଣ ବିନ୍ଧି, ସର୍ବ ଅସୁର ବଳ ଛେଦି। ତ୍ରିପୁର କଲେ ସେ ଦହନ, ହରସ ଦେବଙ୍କର ମନ। ବିମାନେ ଶତ ଶତ ଶୂନ୍ୟେ, ଦୁନ୍ଦୁଭି ବାଦ୍ୟ ନାଦ ଘନେ। ପିତୃଦେବତା ସିଦ୍ଧ ଗଣେ, ପୁଷ୍ପ ବରଷିତ ତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ, ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଗାନେ, ନାଚନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର, ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ତୁତି, ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନର ହରି, ମାୟା ମନୁଷ୍ୟ ରୂପ ଧରି। ଯେ କର୍ମ କଲେ ଜଗତେ, ମୁନି ବର୍ଣ୍ଣନ୍ତି ତାହା ଗୀତେ। ଲୋକ ପାଳନ ଯା ମହିମା, ଏଣୁକେ କହୁ ଗୁଣ ସୀମା। ପ୍ରଣଇ ବିପ୍ର ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ସପ୍ତମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ।